ହେଲେ ଆଜି ଗଡ଼ରେଜ ଖୋଲିଲା ବେଳେ କ'ଣ ହେଲା, ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଶାଢ଼ୀର ବର୍ଷା। ଭିଡ଼ିଓଟି ଆଗକୁ କଣ୍ଟି। ଆଜି ମୋର ସକାଳୁ ସକାଳୁ ଛାତ ଉପରୁ ଭିଡ଼ିଓଟି ଆରମ୍ଭ ହୋଇଯାଇଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ବବିତା ଆସିଯାଇଛି ଆଉ ଏକ ଭିଡ଼ିଓ ନେଇକି। ଭିଡ଼ିଓରେ ଅଛି ଯେ ଚାଲନ୍ତୁ ଦେଖିବା କ'ଣ ଭିଡ଼ିଓରେ ଆଜି କ'ଣ ଗୋଟେ କଣ୍ଟେଣ୍ଟ ବନେଇଦେବା। ଆଉ ସେମିତି କିଛି ପ୍ରୋଗ୍ରାମର କରିନି, କିନ୍ତୁ କ'ଣ ଗୋଟେ ଭିଡ଼ିଓରେ ଦେଖେଇଦେବା ଆଉ ଆପଣମାନେ ଦେଖନ୍ତୁ। କିନ୍ତୁ ବହୁତ କିଛି ଏ ଭିଡ଼ିଓରେ ଶିଖିବାକୁ ପାଇବେ ଆଉ ବହୁତ ଦରକାର ବି ଆପଣଙ୍କର ଆସିବ। ହେଲା, କେତେ ଜୋର ଖରା ହେଉଥିଲା। ମୁଁ ଫାଷ୍ଟ ସବୁ ଶାଢ଼ୀ ଯେତକ ମୋର ୟୁଜ୍ ଶାଢ଼ୀ ଥିଲା, ତାକୁ ଟିକେ ୱାଶ୍ କରିଦେଇକି ଛାତରେ ପକାଇ ଦେଇଥିଲି। ଛାତରେ ଦେଖନ୍ତୁ କେତେ ଜୋର ଖରା ହେଇଛି। ତାକୁ ସବୁ ଘରକୁ ନେଇକି, ମାନେ ନେଇକି ପଳେଇ ଆସିଲା ପରେ ଇଏ ଭିଡ଼ିଓ। କିନ୍ତୁ ମୁଁ ଏବେ ବି ଆପଣଙ୍କୁ କହୁଛି, ବହୁତ ମାନେ ବଢ଼ିଆ ହେବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ମୋର ଆରମ୍ଭ କରିବା। ବହୁତ ଝାଳ ହେଇଯାଇଥିଲି ଆସିକି ଯେତେବେଳେ ଛାତରେ ପହଞ୍ଚି ଯାଇଥିଲି। ଦେଖନ୍ତୁ, ଯେଉଁଦିନ ଶାଢ଼ୀ ସଫା କଲି, ରଖିବାକୁ ଟାଇମ୍ ନଥିଲା। ଦେଖନ୍ତୁ, ଗଡ଼ରେଜରେ ରଖିଦେଇଥିଲି। ଏକାଥର ଗଡ଼ରେଜରୁ କାଢ଼ିକି ଚାଲନ୍ତୁ ଭାଙ୍ଗି। ସାଙ୍ଗମାନେ ଦେଖନ୍ତୁ, ମୁଁ ମାନେ ଆଜି ମୋର ଦେଖେଇବାର କାରଣ ହେଲା, ମୁଁ ଭାଙ୍ଗିକି ଗୋଟେ ମାନେ ଆମର କ'ଣ ପ୍ୟାକେଟ୍ ସାହାଯ୍ୟରେ, ପ୍ୟାକେଟ୍ ମାତ୍ର 10 ଟଙ୍କା ଲେଖା ନେବ, ମାନେ ଏଇ ପ୍ୟାକେଟ୍ ସାଇଜ୍ରେ ଆମେ କେମିତି ଗୋଟେ ଜାଗାରେ ଶାଢ଼ୀ, ବ୍ଲାଉଜ୍, ସାୟା ଆମେ ଆରାମସେ ରଖିପାରିବା ଏବଂ ଇଜିଲି ଆମେ ତାକୁ ମାନେ କାଢ଼ିକି ଯେଉଁଠି ଆରାମସେ ବ୍ୟବହାର କରିପାରିବା। ଦେଖନ୍ତୁ, ସର୍ଟକଟ୍ ଉପାୟ ଆଉ କମ୍ ଜାଗାରେ, ମାନେ କଞ୍ଜଷ୍ଟେଡ଼ ଜାଗାରେ କେମିତି ସବୁ ସୁନ୍ଦର ଭାବରେ ରଖିବେ, ଆଗକୁ ଦେଖିବେ। ଦେଖନ୍ତୁ, ମୁଁ ପ୍ୟାକିଂ କରିଦେଇଛି ସୁନ୍ଦର ମଜାରେ। ଆମ ଶାଢ଼ୀ କେତେ ସୁନ୍ଦର ମାନେ ପ୍ୟାକିଂ ବି ହେଇଯାଉଛି। ଶାଢ଼ୀ ଏଇଟା ସ୍ତ୍ରୀ ଲୋକଙ୍କର ନିହାତି କାମରେ ଆସିବ। ବ୍ଲାଉଜ୍ ରହିଲା ଆମର, ଇଜିଲି କେତେ ଆରାମସେ ମାନେ ଦେଖ, ବ୍ୟାଗ୍ ଭିତରେ ପଶିଯିବ। ଦେଖନ୍ତୁ, ପୁରା ସାଇଜ୍ ହେଇକି ବସିଲା। ଆରାମସେ ଆପଣମାନେ ଚେନ୍ ଦେଇକି ଏମିତି ରଖିପାରିବେ। ନମସ୍କାର। ଦେଖନ୍ତୁ ସାଙ୍ଗମାନେ, ଦୀର୍ଘ ଅଧଘଣ୍ଟା ପରେ ମାନେ କେତେ ସାରା ଶାଢ଼ୀ ଭାଙ୍ଗି ଦେଇଛି, କଲେକ୍ସନ୍ ଭାଙ୍ଗି ଦେଇଛି। ଏବେ ଚାଲନ୍ତୁ ଦେଖିବା ଗଡ଼ରେଜରେ ଜାଗାଟା ଧରୁଛି କି ନାହିଁ, କେମିତି ୱେରେ ମୁଁ ରଖୁଛି ଗଡ଼ରେଜରେ। ଚାଲନ୍ତୁ ଦେଖିବା। ମାନେ ଅଧଘଣ୍ଟାଏ ମୋତେ ଲାଗିଲା। ଆପଣ ତ ଭିଡ଼ିଓ 5 ମିନିଟ୍ କି 2 ମିନିଟ୍ ସରିଯିବ। ଦେଖନ୍ତୁ, ଏ ଯେତେ ରଖିବେ ଏମିତି ପଡ଼ିଯିବ। ଦେଖନ୍ତୁ, ଦେଖନ୍ତୁ, ଏବେ ସଜାଡ଼ିବା ଚାଲନ୍ତୁ। କେତେ ସାରା ରହିଛି ଦେଖିବା। ଆମେ ରଖିବା, ଆରାମସେ ରହୁଛି କି ନାହିଁ। ନା, 2 ନମ୍ବରରେ ପଡ଼ିଲା। ଦେଖିବା କେତେଟା ଶାଢ଼ୀ ଆମର ଏଡ଼ି ବଡ଼ ଏତିକି ଛୋଟ ମାନେ ଇଏ ଜାଗା ଅଛି। ଦେଖିବା, ଏତିକି କମ୍ ଜାଗାରେ ମାନେ ମ୍ୟାକ୍ସିମମ୍ ଆମର ରଖିଥିଲେ କ'ଣ ହ୍ୟାଙ୍ଗରେ ମାତ୍ର ପାଞ୍ଚଟା ଛଅଟା। ଦେଖନ୍ତୁ, ହ୍ୟାଙ୍ଗରେ ରଖିଥିଲେ ପାଞ୍ଚଟା ଛଅଟା ଶାଢ଼ୀ ଧରିଥାନ୍ତା। ଆମର ଆରାମସେ ଦେଖିବା କେତେଟା ଶାଢ଼ୀ ଧରୁଛି। ଆଉ ଏଇଠି ତଳେ ଗୋଟେ ବ୍ୟାଗ୍ ଧରିଥାନ୍ତା, କିନ୍ତୁ ଆମେ ଚାଲନ୍ତୁ ଦେଖିବା ଧରୁଛି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଟିକେ ହେଲ୍ପ କଲାରୁ ମୁଁ ଜଲ୍ଦି ଜଲ୍ଦି ଶାଢ଼ୀ ଗୁଡ଼ାକ ରଖିଦେଲି। ରଖିଦେଲା ପରେ ଆମର କେତେ ସହଜ ଉପାୟରେ ଦେଖନ୍ତୁ, ଇଜିଲି କେତେ ଶାଢ଼ୀ ରହୁଛି। ଆହୁରି ମାନେ ସେମ୍ ପଇସା ଆମ ହ୍ୟାଙ୍ଗରେ କିଣିଲେ 10-15 ଟଙ୍କା ପଡ଼ିବ କି I think 20-25 ଟଙ୍କା, ମୁଁ ତ ଜାଣିନି। ମୁଁ 10 ଟଙ୍କିଆ ହିଁ ହ୍ୟାଙ୍ଗରେ ଆଣିକି ୟୁଜ୍ କରେ। ଆଉ ସେଇ ସେଇ ସେମ୍ ପଇସାରେ ବ୍ୟାଗ୍ ଗୋଟେ ଲେଖା ନେଇ ଆସିଲି ଆରାମରେ ହ୍ୟାଙ୍ଗରେ। ଆହୁରି କ'ଣ କହିଲେ, ଶାଢ଼ୀ ଆମର ଧୂଳି ପଡ଼ିବାରେ, ଡଷ୍ଟ ପଡ଼ିବାର ମାନେ ଆମର ଇଏ କେତେ ଅଛି। କମ୍ ଏମିତି ଜାଗାରେ କିନ୍ତୁ ଦେଖନ୍ତୁ ଆରାମସେ ରହିବ କେତେ ପ୍ୟାକିଂ ସାରା ହେଇକି, କିଛି ଅସୁବିଧା ନାହିଁ। ଦେଖ, ଯଦି ଦେଖନ୍ତୁ ମୁଁ ଇଜିଲି ଗଣେଇବି, କେତେ ଏକ, ଦୁଇ, ଶାଢ଼ୀ ତିନି, ଆମର ଚାରି, ଯଦି ଗଣିବା, 22-25ଟା ଶାଢ଼ୀ ଆମର ଧରିଗଲା। ମୋ ମତରେ ତ ହ୍ୟାଙ୍ଗର ଠାରୁ ବେଷ୍ଟ ଅପସନ୍। ପୁରା ଆରାମସେ କେତେ ଶାଢ଼ୀ ମାନେ ପଳେଇ ଆସିଲେ। ଏବେ ସିଲେଇ ପାଖକୁ, ଟେଲର ପାଖକୁ ପଳେଇ ଆସିଲେ। ଦେଖନ୍ତୁ, ଏଇ ବ୍ଲାଉଜଟା ମୁଁ ଅଧା କରିକି ରଖିଥିଲି। ଆକ୍ଚୁଆଲି ମୋର କିଛି ବି ମାନେ ଦେଖେଇବାର ନଥିଲା ଯେ ମାନେ ଗଡ଼ରେଜ ସଜାଡ଼ିବାଟା। ମୁଁ ଯେତେବେଳେ ଗଲି ମାନେ ଗୋଟେ ଜିନିଷ ଆଣିବା ପାଇଁ, ସବୁ ଶାଢ଼ୀ ଗୁଡ଼ାକ ଗଳି ପଡ଼ିଲା, ସେଥିପାଇଁ ମୁଁ ସଜାଡ଼ିଦେଲି। ନହେଲେ ଏ କାମ ଯେହେତୁ ସାବିତ୍ରୀ ଆସିଲାଣି, ସିଲେଇ ଏବେ ମୋ ପାଇଁ ଜରୁରୀ। ତ ସିଏ ବି ଗଡ଼ରେଜ ବି ସଜଡ଼ା ହେଇଗଲା, ଆପଣଙ୍କ ସହିତ ସେୟାର ବି ସେଇଟା କରିଦେଲି। ନିହାତି ସ୍ତ୍ରୀ ଲୋକଙ୍କର ନିହାତି ସେଇଟା କାମରେ ଆସିବ। ଏଇଟା ମୁଁ କାଟିକି ମାନେ ଅଧା କରିକି, ଦେଖନ୍ତୁ, ଅଧା କରି ପକେଇକି ଯାଇଛି। ଏଇଟା କମ୍ପ୍ଲିଟ୍ କଲେ ଆହୁରି ବି ବହୁତ ସାରା ସିଲେଇ ଅଛି। ଶାଢ଼ୀ ଫଲ୍ ଲାଗିବାର ଅଛି ତାରେ। ଆଉ ଗୋଟେ ନୂଆ ବ୍ଲାଉଜ୍ ସବୁ ମାନେ ଚାରି ଛଅଟା ମାନେ କାଟିକି ତ ରଖିଥିଲି, ଆପଣ ଦେଖିଥିବେ। ଏବେ ବି ଆସିଯାଇଛି ପିସ୍, କଟ୍ ପିସ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ ଏବେ ଅନଲାଇନ୍ରେ ମାନେ ମିଳୁଛି। ଇଏ ଶାଢ଼ୀ ଆସିଯାଇଛି, ଫଲ୍ ପକାଇବି, ତାପରେ ବ୍ଲାଉଜ୍ ପିସ୍ ତିଆରି କରିବି। ଆଉ ଗୋଟେ ଇଏ ଗୋଟେ ସୁନ୍ଦର ପ୍ୟାରାସା ମାନେ ଶାଢ଼ୀ, ବଢ଼ିଆ। ଏ ଶାଢ଼ୀ ତ ମୁଁ ଅଲରେଡ଼ି ଦେଇଦେଇଛି। ଏ ବ୍ଲାଉଜ୍ ପିସ୍ ଆସିଯାଇଛି, ତାକୁ ବି ଆମେ କେମିତି ତିଆରି କରିବି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଗୁଡ଼ାକ ଆକ୍ଚୁଆଲି ଓରିଜିନାଲ୍ ଷ୍ଟୋନ୍ ଗୁଡ଼ାକ। ଦେଖନ୍ତୁ, ଏ ବ୍ଲାଉଜ୍ ବି ଆପଣ ଆର ଅସ୍ତ୍ର ବି ମୁଁ ଅଲରେଡ଼ି ମଗାଇ ଦେଇଛି ଅସ୍ତ୍ର, କାରଣ ମୋ ପାଖେ ସର୍ଟେଜ୍ ଥିଲା। ସାବିତ୍ରୀ ପାଇଁ ମୋ ହଜବେଣ୍ଡକୁ କହିକି ବହୁତ ସାରା ଅସ୍ତ୍ର ନେଇ ଆସିଛି। ଚାଲନ୍ତୁ ସିଲେଇ କରିବା, ଦେଖିବା କେତେ ବାଟ ଆଜି ଯାଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରୁଛି ଆଉ ଚାଲନ୍ତୁ ଆଗକୁ, ଭିଡ଼ିଓ ବହୁତ ମଜା ହେବ। ଆଉ ବ୍ଲାଉଜ୍ କେମିତି ମୁଁ ଡିଜାଇନ୍ କରିଛି, କେମିତି ତିଆରି କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଚାଲନ୍ତୁ, ଏଇଟା ମୁଁ ହାତରେ ପକାଇବି, ସିଲେଇ କରିଦେବା। ବଢ଼ିଆ ବଢ଼ିଆ ମିନି ବଢ଼ିଆ ଷ୍ଟୋନ୍ ଦୁଇଟା ଆଣିଥିଲେ, ହାତରେ ଲଗାଇଦେବା। ସେ ଦିଦି ବହୁତ ଭଲ ବି। ଆଗୁଆ ମାନେ ମୁଁ ତାଙ୍କୁ ମନା କରୁଛି ବାରମ୍ବାର, ମୁଁ ସିଲେଇ କରିବା ପୂର୍ବରୁ ପଇସା ନିଏନି, ସିଲେଇ କାମ କମ୍ପ୍ଲିଟ୍ କଲେ ପଇସା ରଖେ। ସେ କିନ୍ତୁ କହିଲେ, ନାଇଁ ନାଇଁ, ସାବିତ୍ରୀ ଆସୁଛି, କେତେ ସିଲେଇ କାହାର ଧରିଥିବ, ମୋର ପଇସା ନେଇଯାଅ, ନହେଲେ ମନ ପଡ଼ିବନି, ସିଲେଇ କରିବନି। ମୁଁ କହିଲି, ନାଇଁ ଲୋ ଦିଦି, ସେମିତି କିଛି କଥା ନାହିଁ, ଏମିତି କହିଥିଲି। ସେ କିନ୍ତୁ ଜୋର ଜୋର ପଇସା ଦେଇଦେଇଗଲେ। ତ ତାଙ୍କ ବ୍ଲାଉଜ୍ ଆଗେ ନିହାତି କରିବା ଦରକାର। ଲୋକ ଅଛନ୍ତି। ହଁ, ଆଉ ଗୋଟେ କଥା, ମାନେ ଗୋଟେ ଗୋଟେ ଲୋକ ଅଛନ୍ତି ନା, ତାଙ୍କୁ ଯଦି କହିବ 200 ଟଙ୍କା, ପୁରା ହେଭି ଡିଜାଇନ୍ ହେଇଥିବ ବ୍ଲାଉଜ୍, ତେବେ 200 ଟଙ୍କା, ସେ କ'ଣ କରିବ? 20 ଟଙ୍କା ଟିକେ କାଟିକି ନେଉନା, ପଇସା ବା ନାହିଁ, ପଇସା ଥିଲେ ମୋ ପୁଅ ଗୋଟେ କୁରକୁରି ଖାଇଥାନ୍ତା, ଟିକେ 30 ଟଙ୍କା କାଟିକି ନିଅ, ଏମିତି କହୁଛନ୍ତି ବାରିକି। ଆରେ ଭାଇ, ଆମେ ପକାଉଛୁ, ଲେସ୍ ପକାଉଛୁ, ଅସ୍ତ୍ର ପକାଉଛୁ, ମାନେ ସବୁ କଲା ଭିତରେ ବି ଆପଣ ଯଦି କହିବେ 20 ଟଙ୍କା କାଟିକି ନିଅନ୍ତୁ, ତ ଆମେ ଆଉ କ'ଣ କହିବୁ? ଆଉ ଜଣେ ଜଣେ ତ କହିବେ, 50 100 ଟଙ୍କା ଟିକେ ଡିସକାଉଣ୍ଟ ହେବନି? ସିଲେଇରେ ବି ଡିସକାଉଣ୍ଟ ଦରକାର ଆମକୁ। ଏମିତି ସବୁ କଥା ଆଉ। ଦେଖନ୍ତୁ, ଦେଖାଉଛି ମୁଁ। ବନ୍ଦ କର। ଫାଇନାଲି ଆମର ବ୍ଲାଉଜଟି ରେଡ଼ି ରେଡ଼ି ହେବା ଉପରେ ରହିଛି। ଦେଖନ୍ତୁ, ହାତ କେମିତି ସୁନ୍ଦର ହେଇଛି। ଆହୁରି ଲେସ୍ ପକେଇନି, ଲେସ୍ ପକେଇଲା ପରେ ଆପଣଙ୍କୁ ବି ଦେଖେଇବି। ଏମିତି ସାଧା ବି ନର୍ମାଲି ଭଲ ଲାଗୁଛି, ଫିର୍ ବି ମୁଁ ଲେସ୍ଟି ପକେଇବି। ତା ସହିତ କ'ଣ ଲେସ୍ ପକେଇବି, ମୁଁ ପୁରା ପୁରା କନଫ୍ୟୁଜ୍ ଅଛି। ଇଏ କିନ୍ତୁ ଗୋଲ୍ଡେନ୍ ଜଣାପଡ଼ୁଛି, ଗୋଲ୍ଡେନ୍ ନାହିଁ, ହ୍ୱାଇଟ୍ ଟାଇପ୍ର ରହୁଛି। ହ୍ୱାଇଟ୍ ଲେସ୍ ବି ଆଣିକି ରଖିଛି, କିନ୍ତୁ ମ୍ୟାଚିଂ ହେଉନି। ଲାଷ୍ଟରେ ଫାଇନାଲି ଏଇ ଗୋଲ୍ଡେନ୍ ଲେସ୍ଟା ପକେଇ ଦେଇଛି, ପକେଇଛି। ଏଠି ଗୋଟେ ଗୋଟେ ମୋତି ଦିଆହେବ। ବ୍ଲାଉଜଟି କମ୍ପ୍ଲିଟ୍ କଲେ ମୁଁ ସିଓର ଦେଖେଇବି ଆପଣମାନଙ୍କୁ ବ୍ଲାଉଜଟି କେମିତି ହେଇଛି। ଚାଲନ୍ତୁ ସିଲେଇ କରିବା, ଚାଲ। ଫାଇନାଲି ଆମର ଏଇ ଡୋରି ହେଇଗଲାଣି। ଆଉ ୱେଟ୍, ଅଳ୍ପ ସମୟ। ଫାଇନାଲି ମୋ ବ୍ଲାଉଜ ସରିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ହାତଟା ଡିଜାଇନ୍ ଦେଖାଉଛି। ବଢ଼ିଆ ଫ୍ଲାୱାର ଷ୍ଟୋନ୍ ଲଗାଇ ଦେଇଛି। ମୁଁ ପୁରା କନଫ୍ୟୁଜ୍ ହେଲି, କୌଣସି ଲେସ୍ ମିଶିନି। ଆ ସହିତ ଆଉ ତିନିଟା ବ୍ଲାଉଜ ଆଜି ତିଆରି କରିଦେଇଛି ଗୋଟେ ଦିନରେ। ଦେଖାଉଛି ସବୁ। ସେ ରାତି 12ଟା ହେଲାଣି, ଆଖି ପୋଡ଼ିଲାଣି। ଦେଖନ୍ତୁ, ମୋର ହାତଟା ଏମିତି ଡିଜାଇନ୍ କରିଦେଇଥିଲି। ସର୍ଟ ହାତ ଅଛି। ଆର ସବୁଠୁ ୟୁନିକ୍ ହେଲା ସେ ଲଟକନ୍। ଦେଖ, ସେ କହିଥିଲେ ଏମିତି କରିବା। ତା ଲଟକନ ପୁରା ସିମ୍ପଲ୍ ହେଇଛି। ଆ ଲଟକନ ଏମିତି। ଇଏ ଆଉ ଜଣଙ୍କର ଦିଦିଙ୍କର ସୁନ୍ଦର କ୍ୟୁଟ୍ ଲଟକନ ଦୁଇଟା। ଆଉ ଗୋଟେ କରିଛି, ଆଉ ଗୋଟେ ପୁରା ସିମ୍ପଲ୍, ଡୋର ବି ବନ୍ଧା ହେଇନି। ଗୋଲ୍ଡେନ୍ ବ୍ଲାଉଜ୍ ପିସ୍ ଥିଲା, ଗୋଲେଇ ପିଠି, ପୁରା ପୁରା ସିମ୍ପଲ୍ ହେଇଯାଇଛି। ଖାଲି ହାତରେ ଟିକେ ବର୍ଡ଼ର ପକାଇଛି। ତେଣୁ ହାତ ପୁରା ଏମିତି ଡିଜାଇନ୍ ହାତ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆଉ କେଉଁ ବ୍ଲାଉଜ୍ ସବୁଠୁ ଭଲ ଲାଗୁଛି? ଆଉ ଗୋଟେ ଅଛି। ସବୁ ଆଜି ଅଲଗା ଅଲଗା ଦିଦିଙ୍କର, କାହାର ବି ଗୋଟେ ନାହିଁ। ଏଇଟା ବହୁତ ମାନେ ଦେଖ, ମାନେ ଏମିତି କରିଦେଇଛି। ସାବିତ୍ରୀ ପାଇଁ ସିଲେଇ ଯେହେତୁ ଜାମ୍ ରହୁଛି, ତ ଆଉ କିଛି ବେଶୀ ଡିଜାଇନ୍ କିଛି ଭାବି ହେଉନି କି କରି ହେଉନି। ସର୍ଟ ହାତ ଏମିତି ୟୁନିକ୍ କରିଦେଇଥିଲେ ଟିକେ ହାତରେ ଡିଜାଇନ୍। ଆପଣଙ୍କୁ କେଉଁଟା ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଉ ଲଟକନ ଦେଖିବେ, ଆପଣ ହସିବେ। ଦେଖନ୍ତୁ, ବିଲକୁଲ ବି କପଡ଼ା ନଥିଲା, କେତେ ଛୋଟ ଲଟକନ, ମାନେ ଆଡ଼ଜଷ୍ଟ କରିବା ଆମେ କଷ୍ଟକର। କ'ଣ ପାଇଁ କିଏ ଜାଣିଛି। ମେସୋରୁ ଏ ଶାଢ଼ୀ ଅର୍ଡ଼ର କରିଥିଲି। ମେସୋରୁ ଯେତେକ ଆସୁଛି ନା, ବ୍ଲାଉଜ୍ ପିସ୍ ପୁରା ସର୍ଟ ଆସୁଛି। ଏବେ ଟାଇମ୍ ପାଖାପାଖି ହେଇଗଲାଣି, ଦେଖି କହୁଛି ରୁହ ମୋବାଇଲ। ପାଖାପାଖି ହେଲାଣି, ରାତି 12ଟା ବାଜିଗଲାଣି। ସିଲେଇରେ ଏତେ ବ୍ୟସ୍ତ ଅଛି ଯେ ମାନେ ନା ଭୋକ ଲାଗୁଛି ନା ନିଦ ଲାଗୁଛି। କେମିତି ଏ ସାବିତ୍ରୀଟା ସରିବ? ସାବିତ୍ରୀ ପରେ ଆମର ଆଉ କିଛି ସିଲେଇ ଆସିଯିବ ରଜ ପାଇଁ। ରଜ ପରେ ରଥଯାତ୍ରା, ରଥଯାତ୍ରା ପରେ ଟିକେ ଡାଉନ୍ ହେଇଯିବ। ଜୁଲାଇ ମାସଠୁ ସିଲେଇ ପୁରା ଡାଉନ୍ ହେଇଯିବ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଯାକ ପୁରା ଫ୍ରି, ପୁରା ବିନ୍ଦାସ ଆପଣଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି। ହେଲେ ବର୍ଷା ହେଉଥିବ, କେଉଁ ଭିଡ଼ିଓ ଆପଣଙ୍କୁ ସେୟାର କରିବି? ତ ଏମିତି କିଛି ଥିଲା ମୋର ଆଜି ଦିନର ଅନୁଭୂତି କିମ୍ବା ମୋ ଦିନରେ କିଛି କିଛି ଇଏ ନେଇକି। ସିଲେଇ ଯେହେତୁ ଯେଉଁ ବହୁତ ଜୋର ରହୁଛି, ମୁଁ ଆଉ ଭିଡ଼ିଓ କରିପାରୁନି, କଣ୍ଟିନ୍ୟୁ କରିପାରୁନି। ଆପଣ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କହିବେ। ହଁ, ଆଉ ଗୋଟେ ବ୍ଲାଉଜ୍ ରହିଗଲା। ଯେହେତୁ ଏ ବାହାଘର ସିଜନ୍ ଚାଲିଛି, ଏ ଦେଇଥିଲେ ତାଙ୍କର। ଏଇଟା ଚତୁର୍ଥୀ ବାହାଘରରେ ତାଙ୍କର ପିନ୍ଧିବେ ରିସେପସନ୍ ଦିନ। ସେ ମାନେ ଆଜି ନେବାର ଥିଲା, ନେଇନାହାନ୍ତି ଯେହେତୁ, ତା ବ୍ୟାଗ୍ରେ ପ୍ୟାକିଂ କରିଦେଇଥିଲି। ହାତଟା ଏମିତି ଥିଲା, ପୁରା ସିମ୍ପଲ୍ ଆଉ ରେଡ଼୍ କଲର୍। ଏଇଟା ଏଇଟା ହେଉଛି ସବୁଠୁ, ଦେଖନ୍ତୁ କେମିତି ଡିଜାଇନ୍ ଲାଗୁଛି, ମୋତେ ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ କହିବେ। ଏଇଟା ସବୁଠୁ କେମିତି ଦେଖେଇଯିବ, ସବୁଠୁ ୟୁନିକ୍ ଡିଜାଇନ୍ ପିଠିରେ। ସେ କହିଥିଲେ, କହିଲେ କିଛି ବି ପିଠିରେ କାଟିକି ଏମିତି କରିଦେବ। ତ ମୋତେ ଏଇଟା ଭଲ ଲାଗିଲା, ମୁଁ କରିଦେଲି। ଆଉ ଏଇ ଯେଉଁଟା ଲାଗିଛି ଦେଖନ୍ତୁ, ଏଇଟା ଯେଉଁଟା ଲାଗିଛି, ସେଇଟା ଏଇ କଟ୍ ଫୁଲରୁ ମୁଁ ଆଣିକି ସେଟିଂ କରିକି ମାନେ ବଢ଼ିଆ ମଜା। ଦେଖନ୍ତୁ, ଏଇଠି ଥିଲା ଏ ଫୁଲ, ମୁଁ ଏମିତି କାଟି ଦେଇଛି। କାଟିକି ଅସ୍ତ୍ର ପକାଇ ସିଲେଇ କରିବା କେତେ ଯେ ମାନେ ପସିବଲ୍, କେତେ କଷ୍ଟ, ସେ ଯିଏ ସିଲେଇ କରୁଥିବ ସେ ହିଁ ଜାଣିଥିବ। ତେଣୁ ବହୁତ ଇଏ ପତଲା, ମାନେ ପତଲା ସ୍ତ୍ରୀ ଲୋକ, ବହୁତ ପତଲା। 30 ସାଇଜ୍ ବ୍ଲାଉଜ୍, 32 ବି ନାହିଁ। ଏମିତି ଥିଲା ଆଗ ଡବଲ୍, ସବୁ ପ୍ରାୟ ଡବଲ୍ କଟୋରୀ, ସବୁ ଡବଲ୍ କଟୋରୀ ବ୍ଲାଉଜ୍ ଥିଲା। ମୋତେ କିନ୍ତୁ ଯାହା କୁହ, ଏଇ ଫୁଲଟା ମୁଁ କେମିତି ଦେଖେଇ ପାରୁନି, କିନ୍ତୁ ମୋତେ କିନ୍ତୁ ଏଇଟା ବହୁତ ଭଲ ଲାଗୁଛି। ଦେଖନ୍ତୁ, କରିଦେଲି ସେମିତି। ସିଏ ମାନେ ଫଟୋ ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଥିଲି, ସେ ଦେଖି ବହୁତ ଖୁସି ହେଇଗଲେ। କହିଲେ, ଯାହା ମୋ ମନ ପସନ୍ଦର ବ୍ଲାଉଜ୍ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ଏଇଟା ମୁଁ ସକାଳେ ମାନେ ତିଆରି କରିଦେଇଥିଲି, ସକାଳେ କରିଦେଇଥିଲି। ସେ ତାଙ୍କର ଆଜି ଆସିକି ନେବାର ଥିଲା ଏଇ ବ୍ଲାଉଜ୍ଟା। ଯେହେତୁ ନେଇନାହାନ୍ତି, ମୁଁ କହିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଆଜି ଗୋଟେ ଦିନରେ ମୋର କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ବ୍ଲାଉଜ୍ ସରିଗଲା ସତ, ହେଲେ ରାତି 12ଟା ହେଇଗଲା। ତ କ'ଣ କରିବା, ଏମିତି ତ ସିଲେଇ ସିଲେଇ ଲାଗିକି ରହିବ। ତ ଏମିତି ତ ସିଲେଇ ସିଲେଇ ଲାଗିକି ରହିବ, କାମ ପ୍ରେସର୍ ତ ଚାଲିବ। ଚାଲନ୍ତୁ, ସମସ୍ତେ ଭଲରେ ଥାନ୍ତୁ, ଆଶା କରୁଛି ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମାନେ ମଙ୍ଗଳ, ଆମ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ସମସ୍ତେ ଭଲରେ ଥାନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟି ଶେଷ କରିବା। ରହିଲି, ଗୁଡ଼୍ ନାଇଟ୍, ଟେକ୍ କେୟାର, ଟାଟା, ବାଏ ବାଏ। କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବ।